ଏହି ଦିନକୁ ଧନତେରସ୍ ବା ଧନ ତ୍ରୟୋଦଶୀ ନାମରେ ନାମିତ କରାଯାଇଛି। ଧନତେରସ୍କୁ ଦୀପାବଳି ପର୍ବ ଆରମ୍ଭ ପ୍ରତୀକ ବୋଲି କୁହାଯାଏ। ଏହାକୁ ଦୀପାବଳିର ଦୁଇ ଦିନ ପୂର୍ବରୁ ପାଳନ କରାଯାଏ। କୁହାଯାଏ କି ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଏହି ଦିନ ନୂଆ ବାସନ, ସୁନା କିମ୍ବା ରୂପା କି କୌଣସି ପ୍ରକାର ଧାତୁ ଅଳଙ୍କାର କିଣିବା ଶୁଭ ବୋଲି କୁହାଯାଏ। ଏହି ଅବସରରେ ସମ୍ବଲପୁର ଗୋବିନ୍ଦତୁଲା ରୋଡ୍ ବେଣ୍ଟେକ୍ସ 1 ଗ୍ରାମ ଗୋଲ୍ଡ ଅଳଙ୍କାର ଦୋକାନରେ ଭିଡ଼ ଜମିଛି। ଚଳିତ ବର୍ଷ ସୁନାର ଦର ଆକାଶ ଛୁଆଁ ଥିବାବେଳେ 1 ଗ୍ରାମ ଗୋଲ୍ଡ ଜୁଏଲାରୀକୁ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି। ଯେନ୍ତା ସୁନାର ରେଟ୍ ହେଲାନ, ଏବେ ତ ସୁନା ଦେଖିବାର ଲାଗି ବି ଡର ଲାଗୁଛେ। ତ ଏବେ ଆମେ 1 ଗ୍ରାମ ଯେନ୍ ଗୋଲ୍ଡ ଏଇନ ମୁଁ ଦେଖିଥିଲି ସରକାର ଅଫିସ, ମୁଇଁ ଆସିକିରି ଷ୍ଟୋର୍କେ ଆସିଥିଲି ଆଉ ଦେଖିଛେ 1 ନମ୍ବର ଡିଜାଇନ୍ ମାନେ ଏତେ ଭଲ ଡିଜାଇନ୍ସ ଅଛେ। ଆଥିରେ 1 ଗ୍ରାମ କି 1 ଗ୍ରାମ ଗୋଲ୍ଡ ହେଇଯାଉଛେ, ଗୋଲ୍ଡ ପର୍ଚେସ୍ ବି ହେଇଗଲା ମୋର, ଆଉ ତାର୍ ସାଙ୍ଗେ ଧାତୁ ବି ପର୍ଚେସ୍ ହେଇଗଲା ଆଉ ଡିଜାଇନ୍କେ ଡିଜାଇନ୍ ମିଳିଗଲା। ତ ସବୁଆଡ଼ୁ ଭଲ ହେ, ଶସ୍ତା ସୁନ୍ଦର ମଜବୁତ। ଦୋକାନରେ ରହିଛି ନୂଆ ଡିଜାଇନ୍ ସାଙ୍ଗକୁ ଅନେକ ଭେରାଇଟି ଅଳଙ୍କାର। ଦଶହରା ଚୁନେଇ ବର୍ତ୍ତମାନ ଯାଏ 15% ରିହାତି ଦରରେ ଅଳଙ୍କାର ମିଳୁଥିବା ଦୋକାନୀ କହିଛନ୍ତି। ଦେଖୁନ୍ ଧନ ସୁନା ରେଟ୍ ଯେନ୍ ପ୍ରକାର ବଢି ଚାଲିଛେ, ସମସ୍ତେ ସୁନା ଦେଖବାର ଲାଗି ବି ତ ଡରୁଛନ୍। ସେଥିଲାଗି ଆମର 1 ଗ୍ରାମ ଜୁଏଲାରି ବଢିଆ ସେଲ୍ ହେଇଛେ ଏଥର। ଆଉ 1 ଗ୍ରାମ ତ ଦେଖୁଛନ୍ ପୁରା ଅବିକଲ ପୁରା ସୁନା ଭଳିଆ ଅଛେ ସବୁ। ଆଉ ବଢିଆ ବଢିଆ କଲେକ୍ସନ୍ ମାନେ ବି ସବୁ ଆମର ପାଖେ ଅଛି, ଯେନ୍ତା ଅପଡେଟ୍ କଲେକ୍ସନ୍ ମାନେ ସବୁ। ଏଇଟା ଆମର ଗୋବିନ୍ଦତୁଲା ରାନୀସତୀ ମନ୍ଦିର ସାମ୍ନାରେ ଅଛି ଏଇଟା ଆମର। ଆଉ ଗୋଟେ ସବୁ ଆମର ଧନୁପାଲି ଦୁର୍ଗା ମଣ୍ଡପ ପାଖରେ ଅଛି, ଯୁଡ଼େ ସବୁ ଆମର ଅଛି। ଅଫର୍ ଅଛି ତ ଆମର ଭାଇ, ଦଶହରା ମାସ ଚାଲିଛି, 15% ଡିସ୍କାଉଣ୍ଟ ଚାଲିଛି ଆମର ସବୁ ଆଇଟମ୍ରେ। ଗ୍ୟାରେଣ୍ଟି ଦେଖୁନ୍, ଆମର ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି ଆଏ ଆମର ପାଖେ। ଯେ ବି ଯେମିତି ଜିନିଷଟେ ବି ନେଉଛନ୍, ଲାଇଫ୍ ଟାଇମ୍ ଆମର ପାଖରେ ପଲିସ ବି ହେଇପାରବା, ଚାହିଁବେ ବୋଲେ ଆପଣ ଏକ୍ସଚେଞ୍ଜ ବି କରିକି ବି ନେଇପାରିବେ, ସବୁ ସୁବିଧା ଅଛି। ଆଉ ଭଲ ଦରରେ ସୁନ୍ଦର ଗହଣା ମିଳୁଥିବାରୁ ଗ୍ରାହକ ବି ବେଶ ଖୁସି ଅଛନ୍ତି। ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC ଓଡ଼ିଆ।